ଜୟ ଜଗନ୍ନାଥ ସାଙ୍ଗମାନେ, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଭାବୁଛ ନା ମୁଁ କାହା ଅପେକ୍ଷାରେ ଅଛି? ସେଟା ସରପ୍ରାଇଜ ହେଇକି ଅଛି, ଟିକେ ପରେ ଜାଣିଯିବ। କିଛି ସମୟ ପାଇଁ ଘରକୁ ଖୁସିର ମୁହୂର୍ତ୍ତ ଆସିଗଲା। ସେଥିପାଇଁ ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିବି ବୋଲି ସେୟାର ମମି, କରିଦେଲି। ଅନ୍ଧାରରେ କୁଆଡେ ଦୌଡୁଛ? ଆସିଲେନି କି ନାଇଁ ଦେଖୁଥିଲ? ସିଏ ତ ଆଗ ଟାଇମ୍ ହେଲେ ଆସିବେନି କି? ତମେ କାହିଁ ଦୌଡୁଛ ଏତେ? ଗାଲ ଫଟେଇ ଦିଅନ୍ତି, ଇଚ୍ଛା ହଉଛି। ତୋ ଘରକୁ ଯୋଉଦିନ ତୋ ଭାଇ ଫାର୍ଷ୍ଟ ଟାଇମ୍ ଯିବନି ନା, ସେଇଦିନ ତୁ ଜାଣିବୁ। ସେ ତିନି ଛକିଆ ବାଟରେ ଅଛି, କୋଉ ବାଟେ ସେ ଆସିବେ ମୁଁ ବି ଏପର୍ଯ୍ୟନ୍ତ ଜାଣିପାରୁନି। ତମେ ଏଠି ବସିଛ, ଗାଡ଼ିଟା ଶୁଭିଲା। କେତେବେଳେ ଆସିବ ନା? ଏତେବେଳେ ହେଲାଣି ଆଉ ଆସିଲେ ମତେ ଟିକେ ଡାକ। ମୁଁ ଏଠି ବସି ମଶା ମାରି ଗୁଡ଼ ଫୁଟିଗଲାଣି, ଆଉ ତୋତେ ଡାକିଲି କଣ ଆଉ? ଆଉ ତମେ ତ ଜଗିକି ବସିଛ, ମାନେ ମୋବାଇଲ ଦେଖୁଛ ନା କଣ? ଅପେକ୍ଷାର ମାନେ ଅନ୍ତ ଘଟିଲା। ପ୍ରଥମ ଥର ଭାଇ ଭାଉଜ ମୋ ପାଖକୁ ପଳେଇ ଆସିଲେ ବୁଲିବା ପାଇଁ। ସେଥିପାଇଁ ଭାବିଲି ଆପଣଙ୍କ ସହିତ ଟିକେ ଭିଡ଼ିଓଟା ମୁଁ ସେୟାର କରିଦେବି। ସେଥିପାଇଁ ଇଚ୍ଛା ହେଲା ବୋଲି ଟିକେ ସେୟାର କରିଦେଲି। ଭିଡ଼ିଓଟା କେମିତି ଲାଗିଲା ନିହାତି ଭାବରେ ଦେଖିବେ। ମୁଁ ଟିକେ ଲେଟ୍ ହେଇଗଲା ଭିଡ଼ିଓଟା ପୋଷ୍ଟ କରିବାରୁ, ସରି ସାଙ୍ଗମାନେ। ଏଇ ଭିଡ଼ିଓଟାରେ ଭାଇ ଭାଉଜ ଆସିକି ପହଞ୍ଚିବାର କେତେ ଖୁସି ଆଉ ଯିବାର କେତେ ଦୁଃଖଟା ମୁଁ ଟୋଟାଲି ଦୁଇଟା ଯାକ ଏଥିରେ ରଖିଦେଇଛି, ଆସିବାର ଯିବାର। ଭାଇ ଭାଉଜ ତ ଆମର ଆସିକି ପହଞ୍ଚିଗଲେ। ତାଙ୍କ ପାଇଁ କ'ଣ ଖାଇବା ପିଇବା ବ୍ୟବସ୍ଥା ହେବ, ସେଥିପାଇଁ ମୁଁ ମଟନ ଟିକେ ଆଣିକି ମଟନ ଟିକେ ତରକାରୀ କରିଦେଲି। ମଟନ ସହିତ ରୁଟି ଭାତ କରିଦେଇଥିଲି। କାମୁଡା। ଖାଇବା ଭିଡ଼ିଓଟା ତ ଏଥିରେ ନାହିଁ ସାଙ୍ଗମାନେ, ଟିକେ ବ୍ୟସ୍ତ କଣ ଥିବାରୁ ରୋଷେଇ ଭିଡ଼ିଓଟା ଆଜି? କଣ ପୋଷ୍ଟ କରୁଛ ବେ? କରିପାରିଲିନି, ସରି। ମଟନ। ହଁ, ଭାଇ ଆସିଛି ବୋଲି ମଟନ। ଆଉ ମୋ ଭାଇ, ମୋ ଭାଉଜ, ମୋ ଝିଆରୀ ସବୁ ଆସୁଛନ୍ତି। ଆଜି ମଟନ କିଏ ଖାଇବ ଆସ। ଆଜି ମଟନ, ମୋ ଭାଇ ଭାଉଜ ଆସୁଛନ୍ତି, ମଟନ ହବ। ଆଉ କଣ ଶୁଖୁଆ ରାନ୍ଧିକି ଦେବି ନା କଣ ଭାବୁଛ? ଖାଇ ପିଇକି ରାତିରେ ଆରାମସେ ଶୋଇପଡ଼ିଲେ। ପୁଣି ଅନ୍ଧାରିଆ ବେଳୁ ଉଠିକି ରେଡ଼ି ହେଇଗଲେ ବୁଲାବୁଲି କରିବା ପାଇଁ। ଭାଇ ଭାଉଜ ଯେହେତୁ ଆସିଲେ ଟିକେ ବୁଲିବା ପାଇଁ ବାହାରକୁ ଯିବେ ବୋଲି, ସେଥିପାଇଁ ସକାଳୁ ସକାଳୁ ଚନ୍ଦାବାବୁ ଯାଇକି ଆମର ମଟନ ଜଳଖିଆ କଷା ଧରିକି ହେଇଗଲାଣି, ପଳେଇ କିଏ ଆସିଲେଣି। ଖାଇବ ଜଲ୍ଦି ଜଲ୍ଦି ଖାଇବାରେ ପଳେଇ ଆସ। ବସିଗଲୁ। ଭାଇ ଚନ୍ଦାବାବୁ ଯାଇକି ଜଳଖିଆ ଧରିକି ପଳେଇ ଆସିଲେ। ଏବେ ସବୁ ଦେଖୁଛୁ, ଆମେ ଖାଇବୁ ବସିକି। ଖାଇ ଖୁଆ ଦେଇକି ରେଡ଼ି ହେଇକି ଯିବା ଆମର ବୁଲିବା ପାଇଁ ବାହାରକୁ। ଏଟା ପୁରୀଟା। ବୁଲିବାର ଭିଡ଼ିଓ ତ ମୁଁ ଅଲରେଡ଼ି ସେୟାର କରିସାରିଛି ଆପଣଙ୍କ ମାନଙ୍କ ସହିତ। ସବୁ ରକମ ଗୋଟେ ଆସିଛି ତ, ଜାଗାକୁ ଯିଏ ଯୋଉଟା ଯାଇଥିଲୁ, ଖାଇବ, ଯୋଉ ଗୋଟେ ଗୋଟେ ଜାଗାକୁ ମିଶେଇକି। ଫାଷ୍ଟ ଦିନରେ। ଆଉ ଅନ୍ୟ ଭିଡ଼ିଓ ଅଛି, ଗୋଟେ ଗୋଟେ ଦେଖିକି ପୋଷ୍ଟ କରିବି। ଟିକେ ଟାଇମ୍ ମିଳୁନି ବୋଲି ମୁଁ ଟିକେ ପୋଷ୍ଟ କରିପାରୁନି, ସେଥିପାଇଁ ବହୁତ ଦୁଃଖିତ। ଭିଡ଼ିଓଟା କେମିତି ନେ ରେ ଲାଗିଲା ଖା ନିହାତି ରେ, ଭାବରେ ଗୋଟେ ଦିନ କମେଣ୍ଟରେ କଣ? ଜଣେଇବେ ଆଉ ଟିକେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଏଟା ପାଣି ବେ, ସମ୍ବର ତରକାରୀ ନେଇ। ହଁ, ତା ଦେହରେ ଗୋଟେ ତରକାରୀ ଥିବ ପୁରୀ ସାଙ୍ଗରେ। ଗୋଟେ ତରକାରୀ ଖାଲି। କିଛି ମୁହୂର୍ତ୍ତ ପାଇଁ ସୁଖ ଆସିଥିଲା, ପୁଣି କିଛି ମୁହୂର୍ତ୍ତ ପାଇଁ ଦୁଃଖରେ ପରିଣତ ହେଇଯିବ। ଭାଇ ଭାଉଜ ଯିବା ପାଇଁ ଏଣେ ତିଆରି ଚାଲିଲାଣି। ଭାଇ ଭାଉଜ ଆମର ଯିବେ ବୋଲି ମୁଁ ବ୍ୟସ୍ତରେ ଅଛି। ସେଥିପାଇଁ ଚନ୍ଦାବାବୁ ତାଙ୍କର ଏଠି ସବୁ କାଟି କୁଟିକି ଟିକେ ମୋତେ ସହଯୋଗ କରୁଛନ୍ତି। ଫାଷ୍ଟ ପିଆଜ କାଟିକି ଦେଇଦେଲେଣି, ପିଆଜଟା ପକେଇ ଦେଇଛି। ତାପରେ ଏଠି ସେ ତାଙ୍କର ଟମାଟୋ ଫମାଟୋ ସବୁ, ଧନିଆ ପତ୍ର, ଟିକେ ରୋଷେଇ କେମିତି ସାରିଦେବା। ସେ ତାଙ୍କର ଖାଇ ପିଇକି ବାହାରେ ଯିବେ ଭଲରେ ଭଲରେ, ତାଙ୍କର ଏଣେ ଟାଇମ୍ ହେଇଯିବ। ଗରମ କେମିତି ହେଉଛି ଦେଖିପାରୁଥିବେ। ଚନ୍ଦାବାବୁ ଆମର ଏଠି କଟାକଟି କରିକି ତାଙ୍କର ଆମର ଏଠି ସହଯୋଗ କରିଦେଲେଣି। ମୁଁ ଏଠି ପିଆଜ ପକେଇ ଦେଇଛି। ପିଆଜ ଆମର ହେଇ ଆସିଲାଣି, ଟିକେ ପକେଇଦେବା ଟମାଟୋ। ଗରମ ଏତେ ଜୋର ହେଉଛି, ଜୀବନ ବାହାରି ଯାଉଛି। ଭାଇ ଭାଉଜ ଆଜି ଗାଁକୁ ପଳେଇବେ। ବିରିୟାନୀ ଟିକେ ବନେଇବା, ଖାଇକି ଯିବେ। ଆମେ ବି ଖାଇନୁ ବିରିୟାନୀ ବହୁତ ଦିନ ହେଲା। ସବୁ ମିଶିକି ସାଙ୍ଗରେ ଖାଇବା। ଯିଏ ଖାଇବା କଥା ଜଲ୍ଦି ଜଲ୍ଦି ପଳେଇ ଆସ, ସାଙ୍ଗ ହେଇକି ଖାଇବା। ମୋର ଆଉ ଭଏସ୍ ଜମାରୁ ଆସୁନାହିଁ। ତଣ୍ଟି ଫଣ୍ଟି ତ ଯାହା ବସିକି ସବୁ ରହିଛି ରହିଛି, ମୁଁ ପୁରା ଝାମରା। ଦିଲ ପସନ୍ଦ, ଚନ୍ଦାବାବୁ ଘରକୁ ନେବା ପାଇଁ ଦିଲ ପସନ୍ଦ ଧରିକି ପଳେଇ ଆସିଲେଣି। ସେ ତ ଆଉ କିଛି ନେବେ ନାହିଁ, ଫ୍ଲାଇଟ୍ରେ ଯିବେ। ତାଙ୍କର ଓଜନ ହିସାବର ଯିବ। ତାଙ୍କର ତ ଲଗେଜ ଅଲରେଡ଼ି ଇଏ ହେଇଯାଇଛି, ଫିଲ୍ଅପ୍ ହେଇଯାଇଛି। ଏଇଟା ଚାରିଟା ଆଣିଛ? ହଉ, ଚିକେନଟା ମଝିରେ ମଝିରେ ଘାଣ୍ଟିବାକୁ ପଡୁଛି, ଲାଗିଯାଉଛି ତଳେ। ଚିକେନ କଷା ରେଡି ହେଇ ଆସିଲାଣି। ତୋର କଷା ଶୁଣୁନି କି ମୋର କ'ଣ କାଶ ହେଲାଣି? କ'ଣ ନା, ସେଟା ଏବେ ଟିକେ ଛାଣିଦେବା, ତାପରେ ତାକୁ ଦମ୍ ଦେଇଦେବା। ବିରିୟାନୀ ରେଡି ହେଇଯିବ। ଭାଇ ଭାଉଜ ଏବେ ଖାଇକି ବାହାରିକି ଯିବେ, ତାଙ୍କର ଲେଟ୍ ହେଉଛି। ଠିକ୍ ଅଛି, ବିରିୟାନୀଟା ରେଡି ହେଲା ପରେ ଯାଇକି ମୁଁ ତୁମ ସହିତ ଖାଇଲା ଟାଇମ୍ରେ ସେୟାର କରୁଛି। ଏତେ ଜଲ୍ଦି ଜଲ୍ଦି ହେଇକି ରୋଷେଇ କରିବାର କିଛି ବି ଫାଇଦା ହେଲା ନାହିଁ। ଲାଷ୍ଟ ବେଳକୁ ଫ୍ଲାଇଟ୍ ମିସ୍ କରିଗଲେ। ପୁଣି ଅନ୍ୟ ଫ୍ଲାଇଟ୍ରେ ଯିବା ପାଇଁ ଟିକେଟ୍ କାଟିଲେ ଭାଇ ଭାଉଜ। ଆଉ ଏଠି ତ ଖାଇବା ପାଇଁ ତ ବଢ଼ାବଢ଼ି ହେଇଗଲା, କିନ୍ତୁ କେହି ଖାଇଲେନି। ସବୁ ଗୋଟେ ଗୋଟେ ଗ୍ଲାସ୍ ଥଣ୍ଡା ପିଇ ଦେଇକି ଖାଲି କେଉଁଠି ଟିକେ ଟିକେ ଖୁମ୍ପ ମାରି ଦେଇକି ଉଠିକି ତ ତରତର ତରତର ହେଇ ପଳେଇଲେ। କିନ୍ତୁ ଫେର୍ ବି ଫ୍ଲାଇଟ୍ ମିସ୍ ହେଇଗଲା, 10 ମିନିଟ୍ ଏପଟ ସେପଟ ହେଇଗଲା, ଗେଟ୍ ପଡ଼ିଗଲା। ପୁଣି ଫ୍ଲାଇଟ୍ ଟିକେଟ୍ କଲେ, ପୁଣି ଗଲେ। ଫାଇନାଲି ଭାଇ ଭାଉଜ ଆମର ଯିବା ପାଇଁ ଏତେ କଷ୍ଟ ହେଉଛି ଯେ ମାନେ କହିବାର ନାହିଁ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ଭାଇ ଭାଉଜଙ୍କୁ ନେଇକି ଭଲରେ ଭଲରେ ଘରେ ପହଞ୍ଚା। ମୋର ଟିକେ ଇଚ୍ଛା ହେଲା ବୋଲି ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାରିଂ କରିବା ପାଇଁ, ସେଥିପାଇଁ ଟିକେ ସେୟାର କରିଦେଲି। କେମିତି ଲାଗିଲା ଭିଡ଼ିଓଟା ନିହାତି ଭାବରେ ଜଣେଇବେ କମେଣ୍ଟରେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଝିଅର କାନ୍ଦ ଦେଖିପାରୁଥିବେ, ମାନେ ତାକୁ ଟିକେ କଷ୍ଟ ହେଉଛି, ଏକୁଟିଆ ଯେହେତୁ ବାହାରେ ରହୁଛି, କେହି ନାହାନ୍ତି ପାଖରେ ନା। କିଛି ମୁହୂର୍ତ୍ତ ପାଇଁ ମାମୁଁ ମାଇଁ, ଯେତେବେଳେ ଛୋଟ ଭଉଣୀଟା ତାର ଆସିଥିଲା, ସେ ବହୁତ ଖୁସିରେ ଥିଲା। ଆଉ ଯେତେବେଳେ ସେମାନେ ପଳେଇଗଲେ ନା, ତାକୁ ଟିକେ ଅଧିକା କଷ୍ଟ ହେଉଛି, ମୋତେ ବି ଭାରି କଷ୍ଟ ହେଉଛି। ଜୟ ଜଗନ୍ନାଥ, ରହିଲି ସାଙ୍ଗ।